ସେଇଠି ଧନୁ ମାରିବା କଥା ଗୋଟେ ଲାଲ ଲାଲ ଦେଖାଉଛି ଲାଲ ଲାଲ ଦେଖାଉଛି ଯେ ଭିଡ଼ିଓ କରୁଛନ୍ତି ଗରି ତ ଏବେ ରାବ ପୁରା କ୍ଲିୟର ଦେଖା ଲାଗେ ବଞ୍ଚାଅ ସାଇଡ ପାଣି ଅଛି ଏଇଟା ବଢିଆ लाइट बंद कर लाइट बंद कर এটা কর বড় বড় এটা কর ঘুরে উপরে না বা এই বড় সাইজ তো আই মু এই বড় সাইজ যাও না বা তুই আসছো
ମାଣ୍ଡା ପଳେଇଲା କଣ ଲେଖା ଅଛି ପୁଷ୍ଟି ବାଣ ଦେଖା ପୁଷ୍ଟି ବାଣ ପାଖରେ ପୁଷ୍ଟି ବାଣ ଆଉ ତ କଣ ଲଗାଇନି ବା ବୋର୍ଡ ଦେଖାଉଛି ବୋଧେ ବୋଧେ ବୋର୍ଡ ଦେଖାଉଛି ଭିଡ଼ିଓ କଣ ପକେଇ କାନ ଫୁଟିଗଲା ଆଉ କିଛି ନୁହେଁ ଏଇଟା ଜାଣିପାରୁନି ଏଇଟାକୁ ଭିଡ଼ିଓ କ୍ଲିକ୍ କରିନି ଆମ ଘରେ ପହଞ୍ଚେଇଦେବୁ ନା ଏମିତି ଲଗେଇ ଆମ ଘରେ ଲଗେଇଦେବୁ ପଛେ ନଉ 1,500 ଟଙ୍କା ଆଣି ବକ୍ସ ଦିନ ବଜେଇବି ମୁଁ ତ କାଳି ଭିତରେ ବଜେଇବି ସଇଲା ଲାଗିନି ଇଏ ଲାଗିତେ ଆଇମା ବୟସ ଓ ଏଇ ଝଡଝଡି ଘୋଡା ଦେଖା लॉन्ग वीडियो करते ना पूरा लॉन्ग वीडियो क्या मझिरे